ସହରରେ ଚକାଚକ ରାସ୍ତା, ଆଖି ଝଲସିଲା ଭଳି ସୌନ୍ଦର୍ଯ୍ୟ। ସହରର ହି ଚାକଚକ୍ୟ ଛାଣି ଦେଖିଲେ ଯେ କେହି ବି ଭାବିବ ସହର ମୁଣ୍ଡାଇଥିବା ହି ଚୁନଲଗା ପିଚୁ ରାସ୍ତାଟି ଯେତିକି ଚିକଣ, ଏହାର ଅନତି ଦୂରରେ ଥିବା ଗାଁଗୁଡ଼ିକ ମଧ୍ୟ ସେତିକି ଉନ୍ନତ। ହେଲେ ବାସ୍ତବ ଚିତ୍ର ଦେଖିଲେ ଏ ପରିକଳ୍ପନାରେ ବିସ୍ମୟ ସୂଚକ ଚିହ୍ନ ଲଗାଇବ ନିଶ୍ଚୟ। ସତ କଥା ହେଲା, ରାଜ୍ୟରେ ଏବେ ବି ଅନେକ ଗୁଡ଼ାଏ ଗ୍ରାମ ଅଛି ଯେଉଁଠିକୁ ସରକାରଙ୍କ ସବୁ ଯୋଜନା ବାଟବଣା ହୋଇଛି। ଫେଲ୍ ମାରିଛି ପାନୀୟ ଜଳ ଯୋଜନା, ବିଜୁଳି ଯୋଜନା, ପକ୍କା ରାସ୍ତା, ପକ୍କା ଘର ଯୋଜନା। ଏସବୁ ଯୋଜନାରୁ ବଞ୍ଚିତ ହୋଇ ସରକାରଙ୍କ ଉପରେ ଆକ୍ରୋଶକୁ ଛୁଳ କରୁଛନ୍ତି ଉପାନ୍ତରେ ଉପେକ୍ଷିତ ହେଉଥିବା ଗ୍ରାମବାସୀ, ଯାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ସିଧା ସିଧା ଶୁଣାଇଛନ୍ତି ଲୋକେ। ପାଣି ନାହିଁ, କିଛି ନାହିଁ, ଛୁଆମାନେ ନସି ବିଗିଡ଼ି ଯାଇଛେ। ଦୁଇ ମାସ ତିନି ମାସ ହେଲେ ନଳଚୁଆଁକେ ତିଆରି ହେଉଛେ, କାହିଁ ଲୁହା ବାନ୍ଧ ବାଇଛେ, କାହିଁ ଟିକା ବାନ୍ଧ ବାଇଛେ, ତେବେ ପାଣି କାଇବାର ହେଉଛେ। ନହେଲେ ତ ଟିକା ଟିକେ ଛିଡ଼ି ଗଲେ ତ ଆର ପାଣି ନାହିଁ ମିଲବାର। କ'ଣ ନଦୀନେ ଯାଇଛେ, କ'ଣ ନାଳ ଯାଇଛେ, କ'ଣ ଡଡ଼ଗାନି ଯାଇଛେ। ରାସ୍ତାଘାଟର ବହୁତ ଅସୁବିଧା, ପିଲାମାନେ ଛୋଟ ଛୋଟ ପିଲାମାନେ ଆଙ୍ଗନବାଡ଼ି ସେଣ୍ଟର ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ଷା ମାସରେ ଆସିଲେ ପୁରା ଚାରିଆଡ଼େ ଜଙ୍ଗଲ, ସମସ୍ୟା ଅଛି। ସେଇ ସମସ୍ୟାର ଯଦି ସମାଧାନ ନ ହେବ ତାହେଲେ ଭୋଟ ନାହିଁ, ଆମର କାମ ନାହିଁ ତ ଭୋଟ ନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା ଏହି ପଞ୍ଚାୟତରେ କାହାକୁ ଆବାସ ନାହିଁ ତ କାହାକୁ ପେନ୍ସନ ନାହିଁ। କିଏ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବାଦ ପଡ଼ିଥିବା ବେଳେ ଆଉ କିଏ ନିଜ ଅସୁବିଧା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ନ ଆଣିଦେଲେଣି। ଏପଟେ ବର୍ଷା ଦିନରେ କିପରି ପ୍ରସ୍ତୁତିଙ୍କୁ ଡାକ୍ତରଖାନା ନେବାରେ ଦୁର୍ଦ୍ଦଶା ଭୋଗନ୍ତି, ସେ କଥା କ୍ୟାମେରା ଆଗରେ ବଖାଣିଛନ୍ତି ଲୋକେ। ଅପରପକ୍ଷେ ଆଜକୁ ବର୍ଷେ ପାଖାପାଖି ହେବ ଗୋଟିଏ ସୋଲାର ପ୍ଲାଣ୍ଟ କରାଯାଇଥିଲେ ମଧ୍ୟ ପ୍ରଶାସନିକ ଦୃଷ୍ଟିକୋଣର ଅଭାବ କିମ୍ବା ଅବହେଳା କାରଣରୁ ଗାତ ଖୋଳି ଛାଡ଼ି ଦିଆଯାଇଛି। ପ୍ରଶାସନକୁ ଏ ବାବଦରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ନିଦା ବିଷ୍ଣୁ। ମଶାନ ଖୁଡ଼ି ମିଶା ଅସୁବିଧା ହେଇଗଲା ଯେ ଆମକେ ମରିଗଲେ ରାତିଟାକେ ସାଙ୍ଗରେ ବୁଝେ ଦଶଟା ବାରଟା ବେଲାଲେ ଘର ଗୋଟେ କି ନାଇଁ, ମଶାନ ପାଦାରେ ଆମର ଗାଁ ସେଣ୍ଟର ଗୋଟେ କି ନାଇଁ, ସ୍କୁଲ ଗୋଟେ କି ନାଇଁ, ଏତକି ପିଲା ଛୁଆମାନେ ଆଚତ କ'ଣ ଶିକତ ପିଲା ଗୋଟେ କି ନିଆତ। ହେଲେ ଦୁଇ ଦୁଇଟା ପଞ୍ଚାୟତ ସରପଞ୍ଚ ମାନେ ଗୋଟେ କୁନ୍ ତ ବୁଝବା କଥା କୋନି ବୁଝବାକେ ନାଇଁ ସୁବିଧାରେ। ଆମେ ଯାଇକି ବର୍ଷା ମାସେ ହଉ କି କୌଣସି ବୁଢ଼ା ବୁଢ଼ୀ ତ ଗଲେ ସିଟି ନେଲା ବେଳେ ବହୁତ ଅସୁବିଧାରେ ଯାଉଛୁ। ମୁଖା ବାଡ଼ି ରାସ୍ତା ନାହିଁ କି ଗାଟ ନାହିଁ, କେତେ ବିଡ଼ିଓ ପାଖେ ଯାଉଛୁ, ବିଡ଼ିଓ ହେବ ହେବ ବୋଲୁଛନ୍ତି, ସେ ଆଉ କିଛି ସୁବିଧା କରୁନାହାନ୍ତି। କେତେ ଥର ବିଡ଼ିଓ ପାଖରେ ଯାଇକି ମିଶା ହାଙ୍ଗାମଙ୍ଗା କଲୁ, ବଲକୁ ମଧ୍ୟ କିଛି କଥାଟା ବୁଝୁନାହାନ୍ତି। ରାସ୍ତାରେ ମିଶା ମାଟି ଟିକେ ପକାଇଦେଲେ ମେଟେଲ ହେବ ବୋଲିକରି କରେ, ସେ ମେଟେଲ ଏବେ ଯାଇ ମଧ୍ୟ ହେଇନି। ଗୋଟିଏ ପଟେ ରାଜ୍ୟ ସରକାର ରାଜଧାନୀରେ ମେଟ୍ରୋ ସିଟିର ପରିକଳ୍ପନା କରୁଥିବା ବେଳେ ଉପାନ୍ତରେ ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଭାରରେ ବୁହାଇବା ଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଏ ତ ଥିଲା ବାଟବଣା ଯୋଜନାର ଗୋଟିଏ ଉଦାହରଣ, କିନ୍ତୁ ଏ ଦିଗରେ ସରକାର ପଦକ୍ଷେପ ନେବା ତ ଦୂରର କଥା, ସବୁ ଜାଣି ନ ଜାଣିଲା ପରି ରହୁଛନ୍ତି। ତେବେ ଏସବୁ ଖବର ସରକାରଙ୍କ ପ୍ରତି କେତେ ଗୁରୁତ୍ୱ ବହନ କରେ ତାହା ପ୍ରମାଣିତ ହେଉଛି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।